ହ୍ୟାଲୋ ହାଏ। ଆଉ ରାତିରେ ଭିଡ଼ିଓ କରିବାର ମାନେଟା ହେଉଛି ଏତେ ରାତି ହେଲାଣି, ଟାଇମ୍ ଆସିକି ହେଲାଣି ଆମର 2:58। ଆଉ ମୁଁ ବି ବାହାରକୁ ଟିକେ ଉଠିଥିଲି ତ ଲାଗିଲା ମୋତେ ସେ ଜଣେ କିଏ ଛିଡ଼ା ହେଲା ଭଳିଆ ସେଠି। ଆଉ ବର୍ତ୍ତମାନ ଯିବା ଟିକେ ଦେଖିବା ଆକ୍ଚୁଆଲି କିଏ ଛିଡ଼ା ହେଇଛି, ସେଇଟା ସତରେ ନା ମିଛରେ ଟିକେ ଯିବା। ଭିଡ଼ିଓ ମାଧ୍ୟମରେ ସମସ୍ତେ ବି ଟିକେ ଦେଖନ୍ତୁ ଆକ୍ଚୁଆଲି ଘଟଣାଟା କ'ଣ। କୁକୁର ବି ଭୁକୁଛନ୍ତି। ଆକ୍ଚୁଆଲି ମୋତେ ଲାଗିଲା, ଫିଲ୍ ହେଲା ମାନେ କି ଗୋଟେ ଠିଆ ହେଇକି ମାନେ ଯେମିତି ରାସ୍ତା ସାଇଡ଼୍ ମାନେ ରାସ୍ତା ଉପରେ ମାନେ କ୍ରସ୍ କରୁଛି, ଗାଡ଼ି ବି ଯିବା ଆସିବା କରୁଛି। ଆଉ ରାସ୍ତା ଉପରେ କିଏ କ୍ରସ୍ କଲା ଭଳିଆ ମୋତେ ଲାଗୁଛି, କିନ୍ତୁ ଅଜବ ପ୍ରକାର ଗୋଟେ ମାନେ ଜିନିଷ ଗୋଟେ ଦେଖାଯାଉଥିଲା। ମୁଁ ତ ଜାଣିପାରୁନି ସଠିକଟା। ସେଇଠି ଆମର ମନ୍ଦିର ବି ଅଛି, ଶନିଙ୍କର ମନ୍ଦିର ଅଛି, ଆଉ ହନୁମାନଙ୍କର ବି ମନ୍ଦିର ଅଛି। ତ ଏଇଟା ରୋଡ଼ଟା, ଗାଁ ଭିତରଟା ଏଇଟା। ବର୍ତ୍ତମାନ ଯାଇକି ଦେଖିବା ଆକ୍ଚୁଆଲି କ'ଣ। କହିବା କଥା ନୁହେଁ, ମୋତେ ବି ଟିକେ ଟିକେ ଡର ଲାଗିଲାଣି। ମୁଁ କିନ୍ତୁ ଡରେନି, ସେଇଥିପାଇଁ ଗୋଟେ ସାହସରେ ଗୋଟେ ଯାଉଛି। ଆଉ ଏଇଠି ମାନେ ଲେଡ଼ିଜ୍ରେ ଯିବାର ମୋତେ ଆକ୍ଚୁଆଲି ଲାଗିଲା ଏଇ ଜାଗାରେ ଲେଡ଼ିଜ୍ରେ ଯିବାର ମୋତେ ଲାଗିଲା। ଆଉ ଗୋଟେ ଯେମିତି ଅଲଗା ପ୍ରକାର ଗୋଟେ ମାନେ ବସ୍ତ୍ର ଗୋଟେ ପିନ୍ଧିଲା ଭଳିଆ ବି ଲାଗିଲା ଟିକେ। ସେଇଥିପାଇଁ ମାନେ ମୁଁ ବାହାରେ, ଆରେ ବାପରେ ଏ କ'ଣ, ଗୋଡ଼ ହାତ ଥରେଇ ଦେଉଛି ଭାଇ। ଭାଇ ଗୋଡ଼ ହାତ ଥରେଇ ଦେଉଛି, ମାନେ ଡର ବି ଲାଗୁଛି ଟିକେ। ଅଜବ ପ୍ରକାର ଗୋଟେ ଲାଗୁଛି, ସେଇଥିପାଇଁ ମୁଁ ଆକ୍ଚୁଆଲି ପଳେଇ ଆସିଲି। ଆଉ ଆପଣମାନେ ଏଇ ଜିନିଷଟା ଏଇଠି ଟିକେ ଦେଖନ୍ତୁ, ଟିକେ ନୋଟ୍ କରନ୍ତୁ। ଗଛ ତଳେ ଆମର ଏଠି ଠାକୁରାଣୀଙ୍କର ସେଇଟା ଆକ୍ଚୁଆଲି ଜାଗାଟା, ଠାକୁରାଣୀଙ୍କର ଜାଗାଟା। କିନ୍ତୁ ମାନେ ଲେଡ଼ିଜ୍ଟା ଆସିଲା, ଏଇପଟେ ମନ୍ଦିର ଅଛି, ଶନି ମନ୍ଦିର, ହନୁମାନ ମନ୍ଦିର। ଏଇପଟୁ ଦୁଇଥର କ୍ରସ୍ କଲା, ଏପଟିକି ଥରେ ଆଉ ଏପଟିକି ଥରେ, ପୁଣି ଏପଟିକି ଥରେ। ଏଇ ମାନେ ଅଧା ବାଟ ହେଇଛି ମୁଁ ସେପଟୁ ବାହାରିଲି, ଘରୁ ବାହାରିଲି, ମୋତେ ଲାଗିଲା ସେମିତି। କିନ୍ତୁ ଏଇଠିକି ଆସିଲା ବେଳକୁ କିଛି ନାହିଁ, କିନ୍ତୁ ଏଇଠି ଟିକେ ଅଜବ ପ୍ରକାର ଟିକେ ଲାଗୁଛି। ଆଉ ସିଆଡ଼େ ଆଉ ଯିବାନି, ମାନେ ଡର ଲାଗୁଛି ମୋତେ। ଗୋଟେ ଅଜବ ପ୍ରକାର ବି ଗୋଟେ ମାନେ ଯେମିତିକି ମାନେ ଠାକୁରାଣୀଙ୍କର ବାସ୍ନା ଟାଇପ୍ର ଆସିଲା ଭଳିଆ ବି ଟିକେ ଲାଗୁଛି ଏଇଠି। ଆଉ ଡର ଲାଗୁଛି ଟିକେ ଯିବା ପାଇଁ। ତ ଏଇଠୁ ଘରକୁ ପଳେଇବାଟା ବେଟର୍ ହବ। ମାନେ ନିୟମ ତ କହୁଛି ଆମେ ଏତେ ରାତିରେ ଉଠିବା କଥା ନୁହେଁ, କିନ୍ତୁ ନିଦ ଭାଙ୍ଗିଗଲା ଆକ୍ଚୁଆଲି। ଆରେ ବାପରେ ଭାଇ, ପଛେ ପଛେ ଆସିଲା ବେଳେ କ'ଣ ଗୋଟେ ଲାଗୁଛି। ଆରେ ଡର ଲାଗୁଛି, ମାନେ କିଏ ଆସିଲା ଭଳିଆ ଲାଗୁଛି ପଛେ ପଛେ ମୋର। ଏ ଭାଇ, ମୁଁ କାହିଁ ଆସୁଥିଲି, ଏ ଭଗବାନ, ମୁଁ ପୁରା ମାନେ ଫସିଗଲି 100 ସ୍ପିଡ଼ରେ ବୋଧେ। ପଛେ ପଛେ ଗାଡ଼ି ଲାଇଟ୍ ଜଣା ପଡ଼ୁଛି। ଭାଇ ପଳେଇବାଟା ବେଟର୍ ଆକ୍ଚୁଆଲି ହବ। ଦରକାର ନାହିଁ ଭିଡ଼ିଓରେ ଭାଇ, ଏମିତି ଦେଖିକିରି ଦୃଶ୍ୟ ମାନେ ମୋ ପଛ ଫାଟି ସାରିଲାଣି, କିଛି ଦରକାର ନାହିଁ ଯିବାଟା। ଆଉ ସମସ୍ତଙ୍କୁ ବି ଗୋଟେ ମାନେ କହି ରଖୁଛି, ଏମିତି ରାତିରେ କେବେ କେହି କିଛି ନ ଦେଖିକି ମାନେ ଆସନ୍ତୁନି ବାହାରକୁ, ବହୁତ ସାରା ପ୍ରୋବ୍ଲେମ୍ ହେଇପାରେ। ଆଉ ମୁଁ ବି ଏଇଟା ମାନେ ବ୍ଲଗିଂ ଭିଡ଼ିଓ ବି ବନଉନି, ଏମିତି ଗୋଟେ ଜିନିଷଟା ଦେଖିଲି ତ ହଠାତ୍ କି ଟିକେ ଇଚ୍ଛା ହେଲା ଚେକ୍ କରିବା ପାଇଁ, ମାନେ ମୁଁ ପଳେଇ ଆସିଲି। ଆଉ ଟିକେ ଆସିଲା ପରେ ଜାଣିଲି ଯେ ମାନେ ଆକ୍ଚୁଆଲି କିଛି ନୁହଁ ସେଇଟା, କିନ୍ତୁ ମୋତେ ଲାଗିଲା କି ମାନେ କିଛି ହେଲା ଭଳିଆ ଟିକେ ଫିଲ୍ ହେଲା। ତ ସେଇଥିପାଇଁ ମୁଁ ଆକ୍ଚୁଆଲି ଘର ବାହାରକୁ ଆସିଥିଲି, ମାନେ ନିଦଟା ଲାଗିଲାନି, ଭାଙ୍ଗିଗଲା ଟିକେ, ନିଦଟା ଟିକେ ଛାଡ଼ିଗଲା। ତ ମୁଁ ଦେଖିଲାକୁ 2ଟା 3ଟା ପ୍ରାୟ ହେଇଗଲାଣି ଟାଇମ୍। ଆଉ ଯେତେବେଳେ ଦେଖିଲି ଏମିତି ତ ମୁଁ ମାନେ ସେମିତି ମୁଁ ରାତିରେ ବି ଡରେନି, କିନ୍ତୁ ଗୋଟେ ସାହସରେ ଗୋଟେ ପଳେଇ ଆସିଲି। ଆଉ ଏଠିକି ଆସିବା ପରେ ଦେଖିଲି ଆକ୍ଚୁଆଲି କିଛି ନୁହେଁ, କିନ୍ତୁ
ଠାକୁରାଣୀଙ୍କର ସବୁ ମାନେ ସେ ବେଢ଼ାରେ ସେ ଗଛରେ ମାନେ ଭିଡ଼ା ହେଇଛି। ଆଉ ଟିକେ ମାନେ ଡର ଟିକେ ଲାଗିଲା। ଆଉ ସମସ୍ତଙ୍କୁ ଏଇଟା ମୁଁ କହିଦଉଛି ମାନେ ଏମିତିକା ଲାଇଫରେ ଘଟିଲେ ବି କେହି ବାହାରକୁ କେବେ ଆସନ୍ତୁନି। ବହୁତ ସାରା ମାନେ କିଛି ଅସୁବିଧା ବି ହବାର ଅଛି। ତ ଜୟ ଜଗନ୍ନାଥ, ଗୁଡ୍ ନାଇଟ୍ ସମସ୍ତଙ୍କୁ।